ଦେଖନ୍ତୁ ଆମର ସେର ପାଇଁ ରାତିରେ ମୁଁ ଝୋଟି ପକେଇକି ଖଟୁଲି ପୁରା ସଜାଡ଼ି ସାରିଲିଣି। ଦେଖନ୍ତୁ ମାଙ୍କ ପାଇଁ ଚାଲିଛି ସେର ମାଣ। ପିଢ଼ା ଇଏ ଆମର ଟୋକେଇ, ତା ତଳେ ଧାନ ଅଛି, ସବୁଟା ଚିତା ଦେଇଦେଇଛି। ମା ତାକୁ ବେଣୀ ବି ବନେଇଥିଲେ। ଦେଖନ୍ତୁ ବେଣୀ ଅଛି ତା ତଳେ, କେତେ ସୁନ୍ଦର ଲାଗୁ। ଦେଖନ୍ତୁ କଳସଟା, ଏଇଟା ସେର ସବୁ ଦେଇଛି। ମାଙ୍କର ଲୁଗା, ଆମ ଠାକୁରର ଦେଖନ୍ତୁ ବହୁତ କାମ, ଆଜି ପ୍ରବଳ କାମ।